ଆପଣ ଝାଡା ବସିଲା ବେଳେ କୁଣ୍ଡେଇ ହଉଛି କି? ଆଜ୍ଞା ହଁ। ଦାନ୍ତ ଘଷିଲା ବେଳେ ବି କୁଣ୍ଡେଇ ହଉଛି କି? ପରିସ୍ରା କଲା ବେଳେ ବି କୁଣ୍ଡେଇ ହଉଛି କି? ଆଜ୍ଞା ହଁ, ଆସିଗଲା ଆପଣଙ୍କ ବଜାରକୁ ରମ୍ପା ତୈଳ 37 ଟଙ୍କାରେ 1 ଟୋପା। ତିଆରି କରିଛନ୍ତି ମାନ୍ୟଧନ୍ୟ ବ୍ୟକ୍ତି ଖଡାଚୋର, ନଡାଚୋର, ବାଳଚୋର। ଭୂମଣ୍ଡଳ ସମସ୍ତେ ଶୋଇ ସାରିଲା ପରେ ଏମାନେ ଯାଆନ୍ତି ଜଡିବୁଟି ଅନୁସନ୍ଧାନରେ, ଯଥା କିଆ ପତ୍ର, ବିଛୁଆତି ପତ୍ର, ବାଇଡଙ୍ଗ ପତ୍ରରୁ ତିଆରି ହୋଇଛି ଗଲୁଆ କମ୍ପାନୀର ରମ୍ପା ତୈଳ। 37 ଟଙ୍କାରେ 1 ଟୋପା ନିଅନ୍ତୁ, ଯାଦୁ କାଛୁ କୁଣ୍ଡିଆରୁ ଆରାମ ପାଆନ୍ତୁ। ଯାଦୁ କାଛୁ କୁଣ୍ଡିଆକୁ କରିବ ଖେଳ, ବଜାରକୁ ଆସିଗଲା ଗଲୁଆ କମ୍ପାନୀର ରମ୍ପା ତୈଳ। ରାମ୍ପି ଦବ, ଟୋପେ ପକେଇ ଦବ, ମାତ୍ର 37 ଟଙ୍କାରେ 1 ଟୋପା। ଖାଇବା ପ୍ରୋସେସ ହଉଛି ଅତି ସରଳ। ଆକୁ ଗୁଟୁକାରେ ଟୋପେ ପକେଇ ଖାଇପାରିବେ, ଚିଲମରେ ଟୋପେ ପକେଇକି ଶୋଷି ପାରିବେ, ଆଉ ମଦରେ ଟୋପେ ପକେଇକି ପିଇ ପାରିବେ। ତିଆରି କରିଛନ୍ତି ନାମୀ ଦାମୀ କମ୍ପାନୀ ଖଡାଚୋର, ନଡାଚୋର, ପାଳଚୋର। ଭୂମଣ୍ଡଳ ସମସ୍ତେ ଶୋଇ ସାରିଲା ପରେ ଇଏ ଡିବି ଧରିକି ଯାଆନ୍ତି ଜଡିବୁଟି ଅନୁସନ୍ଧାନରେ। ବିଛୁଆତି ପତ୍ର, ବାଇଡଙ୍ଗ ପତ୍ରକୁ ଢିଙ୍କିରେ କୁଟି କୁଟି କୁଟି, ଶିଳରେ ଘଷି ଘଷି ଘଷି, ଘୂରଣରେ ଘୋରି ଘୋରି ଘୋରି, ହେମସ୍ତରେ ଛେଚି ଛେଚି ଛେଚି, ଶେଷରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ତିଆରି ହୁଏ ଗଲୁଆ କମ୍ପାନୀର ରମ୍ପା ତୈଳ। ରାମ୍ପି ଦବ, ଟୋପେ ପକେଇ ଦବ। ବ୍ୟବହାର କରିପାରିବେ 8 ରୁ 80 ବର୍ଷ ବୁଢା ବୁଢୀ, ଟୋକା ଟୋକି।